ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କ ପାଖକୁ ଆଜି ଗୋଟେ ନେଇ ଆସିଛି ଗୋଟେ ସୁନ୍ଦର କଥା। ଆଜି କାହିଁ ମନ ହେଲା, ମନେ ପଡ଼ିଗଲା ସେ ଚକା ଆଖିର କଥା। ଭାବିଲି ମୁଁ ଯେଉଁ କଥାଟିକୁ ମୋ ମନରେ ଭାବିଛି, ସେ କଥାଟିକୁ ଆପଣ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ। ତେବେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଭଲ ଲାଗିଛି ଭିଡ଼ିଓଟିକୁ, ତାହେଲେ ସେଇ ଜଗା ପାଇଁ ସେୟାର ମଧ୍ୟ ଗୋଟିଏ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ମନରେ ଥିବା ସେ ଗୋଟିଏ ଛୋଟିଆ ପ୍ରଭୁଙ୍କ ପ୍ରତି ଅନୁଭୂତିର କଥା। ମୋର ନିଜର କିଛି ଅନୁଭୂତି ଓ ଅନ୍ୟମାନଙ୍କର ଜଗନ୍ନାଥଙ୍କୁ ନେଇ କିଛି ଅନୁଭୂତିକୁ ଆଧାର କରି ପୁସ୍ତକ ଖଣ୍ଡିଏ ପ୍ରକାଶ କରିବାକୁ ବହୁତ ଦିନରୁ ମୁଁ ଇଚ୍ଛା କରି ଆସୁଅଛି। ମୋ ପାଖରେ ସବୁବେଳେ ସମୟର ଅଭାବ। ଏହାର କାରଣ ସେମିତି କିଛି ବିଶେଷ କାର୍ଯ୍ୟ ନେଇ ମୁଁ ବ୍ୟସ୍ତତା ନୁହେଁ। ପ୍ରକୃତ କଥାଟି ହେଲା, ମୁଁ ମୋ ଘରର ପ୍ରତ୍ୟେକ ସଦସ୍ୟଙ୍କୁ ଯଥେଷ୍ଟ ସମୟ ଦେବାକୁ ଚେଷ୍ଟା କରେ। ସେ ମୋର ବାପା ହୁଅନ୍ତୁ କିମ୍ବା ମା, କିମ୍ବା ମୋ ଭାଇ ଭଉଣୀ ହୁଅନ୍ତୁ କିମ୍ବା ମୋ ଜେଜେମା, ସମସ୍ତଙ୍କ ପାଇଁ ମୋର ଚିନ୍ତା। ବେଳେବେଳେ ଭାବେ, ଏ ଚିନ୍ତା ଯଦି ମୁଁ ମୋ ଜଗନ୍ନାଥଙ୍କ ପାଇଁ କରନ୍ତି, ତେବେ କେତେ ଭଲ ହୁଅନ୍ତା। ଠିକ୍ ସେତିକି ବେଳକୁ ଜଗନ୍ନାଥଙ୍କର ଚକା ଆଖି ଦୁଇଟି ମୋ ଆଖି ଆଗରେ ଭାସିଯାଏ ଓ ତାଙ୍କ ନାଲି ଓଠ ଟିକିଏ ହଲିଯାଇ ମୋତେ କହିବା ପରି ମନ ହୁଏ, "ତୁ ଯେଉଁମାନଙ୍କ କଥା ଭାବୁଥିଲୁ, ମୁଁ ତ ସେଇ ସମସ୍ତଙ୍କ ଭିତରେ ଅଛି। ତେବେ ତୁ ମୋ କଥା ନ ଭାବି ଆଉ କାହା କଥା ଭାବୁଥିଲୁ?" ଚକାନୟନର କଥାରେ ମୋ ମନ ଭୁଲିଯାଏ। ମୁଁ ଭାବେ, ମୁଁ ମୋ ନିଜର ନୁହେଁ, ମୁଁ ସେଇ ଚକାନୟନଙ୍କର, ଶ୍ରୀ ଜଗନ୍ନାଥଙ୍କର। ମୋ ମନ ଯଥେଷ୍ଟ ସାନ୍ତ୍ୱନା ପାଏ। ମୋ ଜ୍ଞାନ ହେବା ଦିନଠାରୁ ମୁଁ ଦେଖି ଆସିଛି, ମୋ ବାପା ମା ଦୁହେଁ ସବୁବେଳେ ପ୍ରଭୁଙ୍କ ଆଗରେ ଆଶ୍ରିତ ଓ ସମର୍ପିତ। ଯେତେ କାମ ଥିଲେ ମଧ୍ୟ ମା ସବୁଦିନ ଦେଉଳ ଯାଆନ୍ତି। ମୁଁ 5-6 ବର୍ଷର ଛୋଟ ପିଲାଟିଏ ହୋଇ ମଧ୍ୟ ତାଙ୍କ ସଙ୍ଗେ ମନ୍ଦିର ଯାଏ। ମୁଁ ଦେଖେ, ମା ଦୁଇ ହାତ ଟେକି ଦେଇ ଜଗନ୍ନାଥଙ୍କ ମୁହଁକୁ ଚାହିଁ କାନ୍ଦି କାନ୍ଦି କହନ୍ତି, "ଆହେ ଜଗନ୍ନାଥ, ଅଧମର ନାଥ, ମୋତେ ଏ ଭବସାଗରରୁ ପାରି କର। ମୋର ସବୁ ଦୋଷକୁ କ୍ଷମା କର।" ମୁଁ ବହୁତ ସାହସ ସଂଗ୍ରହ କରି ମାଆକୁ ପଚାରିଲି, "ମା, ତୁମେ ଏ ଜଗନ୍ନାଥଙ୍କୁ ଏତେ ଡାକୁଚ, କିଏ ଏ ଜଗନ୍ନାଥ?" ମା ନିଜ ଲୁଗାକାନିରେ ଆଖି ପୋଛି ଦେଇ ଅଳ୍ପ ହସି କହିଲେ, "ଏ ପରା ନାଥ ଜଗତର ସୃଷ୍ଟିକର୍ତ୍ତା, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର। ଇଏ ହେଉଛନ୍ତି ସେଇ କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି।" ଇଏ ଥିଲା ମୋର ଗୋଟିଏ ଛୋଟିଆ ଅନୁଭୂତି ପ୍ରଭୁଙ୍କର। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣମାନଙ୍କ ପାଖରେ କିଛି ଏଇଭଳି ସୁନ୍ଦର ଅନୁଭୂତି ଆପଣମାନଙ୍କ ପାଖରେ ପହଞ୍ଚାଇବି। ଜୟ ଜଗନ୍ନାଥ।